ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ବର୍ଷା ପ୍ରିୟଦର୍ଶନୀଙ୍କ କୁହା କଥା। ଏବେ ବର୍ଷା ପ୍ରିୟଦର୍ଶନୀଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ବର୍ଷା। ଶୁଣନ୍ତୁ ସେ କ'ଣ କହୁଛନ୍ତି। ସାର୍, thank you ଏଇ କ୍ୱେଶ୍ଚନଟା ପଚାରିଥିବାରୁ। ଆକ୍ଚୁଆଲି କହିବା ପାଇଁ ଚାହିଁବି କି ଆପଣମାନେ ବି ଜାଣିଥିବେ, ବହୁତ ଜଣ ଏଇଠି ଜାଣିଥିବେ, ଯେଉଁମାନେ ସୋସିଆଲ ମିଡ଼ିଆରେ ତ ସମସ୍ତେ ଆଜିକାଲି ଆକ୍ଟିଭ। ସୋସିଆଲ ମିଡ଼ିଆର ଅପବ୍ୟବହାର ବହୁତ ମୋ ଜୀବନରେ ହେଇଛି। ମାନେ କିଛି ବି ଆସିକି ଆଲିଗେସନ ସୋସିଆଲ ମିଡ଼ିଆରେ ଆସିକି କହିଦେଇ ଯାଉଛନ୍ତି, କିଏ ବି ପାରୁଛନ୍ତି ଯାହା ବି। ଯେଉଁମାନେ ମତେ ଚିହ୍ନି ନାହାନ୍ତି ପର୍ସନାଲି, କେବେ ତାଙ୍କ ସାଙ୍ଗେ ମୋର ଦେଖା ବି ହେଇନି, ଯେଉଁମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ମୋ ଲାଇଫ, ମୋ ସଂଘର୍ଷ, ମୋ ସଂଗ୍ରାମ, ମୋ ଜୀବନ, ଏଇ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ ମଧ୍ୟ ଆସିକି ବହୁତ ଟିପ୍ପଣୀ ଦେଇଛନ୍ତି ମୋ ବିଷୟରେ। କିନ୍ତୁ ମୁଁ ମୋ ନିଜ ଉପରେ ଏଇସବୁର ପ୍ରଭାବ କେବେ ବି ପଡ଼ିବାକୁ ଦେଇନି, କାରଣ ମୁଁ ସବୁବେଳେ ଭାବିଛି କି ମୁଁ ଠିକ ଅଛି, ମୋ କର୍ମ ଠିକ ଅଛି। ଆଉ କାହା କାହା ବିରୁଦ୍ଧରେ ଆସିକି ମୁଁ ଦିପଦ କହିକି କି ମୋ କଥା ଦ୍ୱାରା ଯଦି କାହାର କ୍ଷତି ହବ, ତ ମୁଁ ସେଇଟା କେବେ ବି ଚାହେଁନି। ମୁଁ ଚାହେଁ କି ମୋ କଥା ଦ୍ୱାରା, ମୋ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କର ବରଂ କିଛି ଉପକାର ହଉ, ତାଙ୍କ ମୁହଁରେ ହସ ଫୁଟୁ। ତ ସେଇଟା ସବୁବେଳେ ଚେଷ୍ଟା କରେ। କିନ୍ତୁ କିଛି ଦିନ ତଳେ ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।